श्री गणेशाय नमः। ओम नमो भगवते वासुदेवाय। नारायणं नमस्कृत्य नरं चैव नरोत्तमं देवीं सरस्वतीं व्यासं ततो जयमुदीरयेत्। भागवत महापुराण अष्टम स्कंध पंचम अध्याय। जदि चैनल नुआ थिबे चैनल टिको सब्सक्राइब करने को जमा भी भूलेबेनी। प्रतिदिन सकाळ 6टाରୁ 7टा पर्यंत भागवतर गोटे अध्याय निश्चय शुणा चेष्टा करेंगे। जदि किछि भूल थाए कमेंट बॉक्स माध्यम रे निश्चित जणाइबे, मु सुधारिबा को चेष्टा करिबी। आसंत शुणिबा पंचम अध्याय। पंचम षष्ठ मनकर चरित पंचम अध्याय। सुख कहन्ति गंगा कूले सकल महाऋषि मेले। हरिचरित सुधासार गज कुंभीर निस्तार। प्रसन्ने कहि राजागे पुणी कहन्ति अनुरागे। श्री शुकवाच शुण हे अभिमन्यु सुत अद्भुत गोविंद चरित। तते कहिलु हरि गुण मनोचरित एबे शुण। पंचमे तामस सोदर रैवत नामे मनोबर। अर्जुन बलि विंध्य नाम तार तनयनुपम। इंद्र बसई विभु नाम घेनि देवता ऋषि गण। देवता भूतरय आदि ए भावे अमर प्रसिद्धि। हिरण्य रोमा वेद शिर ऊर्ध्वबाहु जे मुनिवर। विकुंठा नामे शुभ्र नारी रूपे कमला नहेश्वरी। वैकुंठपुर लोक संगे विष्णु ताहार निज अंगे। जन्म होइले निज धाम एणु वैकुंठ तार नाम। वैकुंठपुर मने कल्पी जहि विजय विश्वरूपी। से सर्वलोक नमस्कृत शुण नृपति परीक्षित। लक्ष्मीर प्रार्थने मुरारी कमला तुले प्रीति करी। निवास कले प्रिय भावे विष्णु भक्तंकर लाभे। वैकुंठ गुण भाव जेते भावे कहिछि तो ग्रते। ए विष्णु गुण परिमाण के गणी पारे भूमि रेणु। शुण राजन मन तो से एबे कहिबा मनु वंशे। षष्ठरे चक्षु शंकसुत चाक्षुष नामे से विदित। परपुरुष सुदुम्न जे प्रमुख चाक्षुष तनुजे। इंद्रर नाम मंत्र द्रुम आप्यादि देव गण नाम। हविष्म वीर कादि मुनि उदय निज गुण घेनि। से मनो काले चक्रधर देव संभूतिर उदर। अजित नामे भगवान वैराज ऋषिर नंदन। जे रूपे समुद्र मंथिले सुरगण को सुधा देले। मंदर गिरी खुआ करी कूर्म स्वरूपे ताहा धरी। अमृत देले देवगणे असुर मोहि स्त्री पणे
ଶୋକ ଚରଣ ତଳେ ବସି ବୋଲେ ପରୀକ୍ଷା କୁରୁ ବଂଶୀ। ରାଜା ପରୀକ୍ଷିତ ଉବାଚ ଭୋମୁନି ଅସମ୍ଭବ କଥା ସମୁଦ୍ର ମନ୍ଥନ ବ୍ୟବସ୍ଥା କି ଅର୍ଥେ ପ୍ରଭୁ ଜନାର୍ଦ୍ଦନ କଳ୍ପିଲେ କ୍ଷୀରାବ୍ଧି ମନ୍ଥନ କେମନ୍ତେ କୁର୍ମ ରୂପ ଧରି ପୃଷ୍ଠେ ବହିଲେ ମହାଗିରି କେମନ୍ତେ ସର୍ବଦେବଗଣ ସନ୍ତୋଷେ କଲେ ସୁଧାପାନ ଅନ୍ୟ ବାକି କି ବୁଝିଲା କେତେ ବା ସମ୍ଭୂତ ହୋଇଲା ବିଷ୍ଣୁ ଚରିତ ଗୋଚର ଭ୍ରମନ୍ତି ବ୍ରହ୍ମା ଶିବ ସୁର ହରି ମହିମା ତୁମ୍ଭ ମୁଖେ ଶ୍ରବଣେ ପାନ କରି ସୁଖେ ତୃପତ ନହିଲା ମୋ ପ୍ରାଣ ଭୋମୁନି କର ପରିତ୍ରାଣ ସୁତ କହନ୍ତି ବ୍ରହ୍ମ ସତ୍ରେ ସକଳ ଋଷିଙ୍କ ଗ୍ରତେ। ସୁତ ଉବାଚ ଏମନ୍ତେ ପରୀକ୍ଷିତ ବାଣୀ ସୁକ ଆନନ୍ଦ ମନେ ଗୁଣି ହରି ମହିମା ସୁଖେ ମଜି ଦଣ୍ଡେ ରହିଲେ ଚକ୍ଷୁ ବୁଜି ଅନ୍ତଃକରଣେ ହରି ଧ୍ୟାଇ କହନ୍ତି ରାଜା ମୁଖ ଚାହିଁ। ଶ୍ରୀ ଶୁକ ଉବାଚ ପୂର୍ବେ ଯେ ଦେବାସୁର ରଣେ ଯୁଦ୍ଧେ ହାରିଲେ ଦେବଗଣେ ପଡ଼ିଲେ ଗତ ପ୍ରାଣ ପ୍ରାୟେ ଜ୍ଞାନ ନ ଲଭନ୍ତି କେବେ ଦୁର୍ବାସା ମୁନିଙ୍କର କ୍ରୋଧ ଧ୍ୱଂସିଲା ଇନ୍ଦ୍ରର ସମ୍ପଦ ଯଜ୍ଞାଦି କ୍ରିୟା ନାଶ ଗଲା ଏତିନି ଭୁବନ କମ୍ପିଲା ଇନ୍ଦ୍ର ନ ପାରେ ସ୍ୱର୍ଗେ ରହି କମ୍ପଇ ଅଷ୍ଟ ଦିଗ ଚାହିଁ ଭୟ ନ ରହି ସ୍ୱର୍ଗ ଲୋକେ ବନେ ବୁଲନ୍ତି ଏକେ ଏକେ ତ୍ରୈଲୋକ୍ୟ ଦିଶେ ଅନ୍ଧକାର ଭୂମିକମ୍ପଇ ଥର ହର ଲକ୍ଷ୍ମୀ ବିହୁନେ ତିନି ଲୋକେ ଦୁଃଖେ ମଜିଲେ ଅତିରେକେ ଏମନ୍ତେ ଦେବେ ଲୋକ ଚାହିଁ ବାସବ ସଙ୍ଗେ ସଙ୍ଗ ହୋଇ ଦିଗପାଳଙ୍କୁ ସଙ୍ଗ କରି ଅନେକ ପ୍ରକାରେ ବିଚାରି ନିସ୍ତାର ନ ପାରିଲେ ଚିନ୍ତି ଚିତ୍ତେ ବହିଲେ ବହୁ ଭ୍ରାନ୍ତି ଏମନ୍ତେ କେତେ ଦିନ ରହି ପୁଣି ସକଳେ ରୁଣ୍ଡ ହୋଇ ବିଚାର କଲେ କମତେ କହିବା ବ୍ରହ୍ମାଙ୍କ ଗ୍ରତେ ଇନ୍ଦ୍ର ନଥିଲେ ସୃଷ୍ଟି କାହିଁ ଆମ୍ଭେ ନ ପାରୁ ସ୍ୱର୍ଗେ ରହି ଲକ୍ଷ୍ମୀ ବିହୀନେ ସୃଷ୍ଟି ନାଶେ ସଂସାରେ ଘୋର ତମ ଗ୍ରାସେ ଏମନ୍ତେ ବିଚାରି ସକଳେ ଶକ୍ରର ସଙ୍ଗେ ଦେବ ବଳେ ସୁମେରୁ ମଧ୍ୟେ ବ୍ରହ୍ମ ସଭା ଯହିଁ ସକଳ ଋଷି ଦେବା ସେ ସଭା ମଧ୍ୟେ ଦେବ ଗଣେ ନମିଲେ ଧାତାର ଚରଣେ ଇନ୍ଦ୍ରଙ୍କୁ କରି ଆଗୁସାର ବୋଇଲେ ଶୁଣ ବେଦବର ଦୁର୍ବାସା କୋପେ ଇନ୍ଦ୍ର ଦୁଃଖୀ ଆମ୍ଭେ ସକଳେ ତାହା ଦେଖି ତ୍ରୈଲୋକ୍ୟ ଲକ୍ଷ୍ମୀ କେଣେ ଗଲା ଦୁଃଖ ତିମିର ପ୍ରକାଶିଲା ରବି ଶଶାଙ୍କ ହୁତାସନେ ତେଜନ ଦିଶେ ଲକ୍ଷ୍ମୀହୀନେ ତ୍ରୈଲୋକ୍ୟ ଲକ୍ଷ୍ମୀ ଇନ୍ଦ୍ର ମୂଳେ
ସ୍ୱର୍ଗରେ ନ ରହେ ନିଶ୍ଚଳେ। ଇନ୍ଦ୍ରର ତେଜ ଅସ୍ତ ଗଲା, ତେଣୁ ସମ୍ପଦ ନାଶ ହେଲା। ଆମ୍ଭେ ତ ହୋଇଲୁ ଅନାଥ, ଋଷି ଦେବତା ବେଦନାଥ। ଏମନ୍ତେ ଦେବଙ୍କ ବଚନ, ଶୁଣି ପଦ୍ମଜନି ମୌନ। ଦଣ୍ଡେ ରହିଲେ ଛନ ହୋଇ, ଦେବଙ୍କୁ ଚାହିଁ ବିଚାରଇ। ଏ ଇନ୍ଦ୍ର ଆଦି ଦିଗପାଳେ, ଗଗନ ଧରଣୀ ପାତାଳେ। ଯେତେ ଅଛନ୍ତି ରାଜା ଗଣେ, ତେଜନ ଦେଖି ଲକ୍ଷ୍ମୀହୀନେ। ଅଶୁଭ ପ୍ରାୟ ତଦିଶଇ, ଏମନ୍ତେ ଦୁଃଖ ମନେ ବହି। ପୁରୁଷୋତ୍ତମ ପାଦ ମୂଳେ, ଚିନ୍ତିଲା ସମାଧି ନିଶ୍ଚଳେ। ହରି ପ୍ରସନ୍ନ ଲେଶ ପାଇ, ବୋଲଇ ଦେବଙ୍କୁ ଅନାଇ। ଆନନ୍ଦ ମନେ ବେଦବର, ଦେବଙ୍କୁ ବୋଲନ୍ତି ଉତ୍ତର। ବ୍ରହ୍ମା ଉବାଚ ଶୁଣ ସକଳ ଦେବଗଣ, କହିବା ଏଥିର କାରଣ। ବ୍ରହ୍ମା ଶଙ୍କର ଦେବଗଣ, ମନୁଷ୍ୟ ପଶୁ ଲତା ଗୁଳ୍ମ। ଯାହାର ଅଂଶ କଳା ବହି, ଆମ୍ଭେ ସକଳେ ବହୁ ଦେହି। ସେ ହରି ଅବ୍ୟୟ ଈଶ୍ୱର, ଆମ୍ଭେ ଯେ ଶରଣ ତାହାର। ଯାହାର ରିପୁ ମିତ୍ର ନାହିଁ, ରକ୍ଷ ରକ୍ଷ ତାର କାହିଁ। ତଥାପି ସୃଷ୍ଟି ସେ ସଞ୍ଚଇ, ସ୍ୱଭାବେ ତିନି ଗୁଣ ବହି। ସୃଷ୍ଟି କରଇ ରଜଗୁଣେ, ସତେ ପାଳଇ ବିଷ୍ଣୁ ପଣେ। ତାମସ ଗୁଣେ ସଂହାରଇ, ଅନ୍ତରେ ସର୍ବଗୁଣ ବହି। ଏଣୁ ଜଗତ ଗୁରୁ ପାଦେ, ଶରଣ ପଶ ପ୍ରମାଦେ। ତାର ମହିମା ସୁର ପ୍ରିୟ, ସୁର ଲକ୍ଷଣେ ବହେ ଦେହ। ଆମ୍ଭ କୁଶଳ ସେ କରିବ, ଅନାଦି ପ୍ରଭୁ ପଦ୍ମନାଭ। ଶ୍ରୀ ଶୁକ ଉବାଚ ଏମନ୍ତ ବୋଲି ପଦ୍ମଜନି, ସଙ୍ଗେ ସକଳ ଦେବ ଘେନି। ଆନନ୍ଦେ ଜୟ ଜୟ ନାଦେ, ସର୍ବେ ମିଳିଲେ ବିଷ୍ଣୁ ପାଦେ। ଯେ ବୈକୁଣ୍ଠ ଗୋପ୍ୟ ସ୍ଥାନ, ପରମ ଆତ୍ମା ପରଧାମ। ପ୍ରକୃତି ନ ଜାଣଇ ଯାହା, ଯହିଁ ନ ପଶେ ବିଷ୍ଣୁ ମାୟା। ଅଦୃଷ୍ଟ ଶ୍ରୁତ ଭୁବନେ, ଦେବେ ମିଳିଲେ ମହାଶୂନ୍ୟେ। ଯହିଁକି ଜୀବ ଆତ୍ମା ଗଲେ, ପୁଣି ନ ସଞ୍ଚରେ ଶୟଳେ। ଧାତା କପାଳେ କର ଦେଇ, ବୋଲେ ବୈକୁଣ୍ଠ ନାଥ ଧ୍ୟାଇ। ବ୍ରହ୍ମା ଉବାଚ ସତ୍ୟ ଅନନ୍ତ ବିକାର, ଯେ ନିରଞ୍ଜନ ନିରାକାର। ନିଜ ବିଭୂତି ଅଗୋଚର, ଜନ୍ତୁଙ୍କ ହୃଦେ ଯାର ଘର। ମନରୁ ବେଗବନ୍ତ ଯେହି, ମନ ବଚନେ ଭେଦ କାହିଁ। ବରେଣ୍ୟ ଦେବ ବର ପାଦେ, ଆମ୍ଭେ ମିଳିଲୁ ଅପ୍ରମାଦେ। ସ୍ୱଭାବେ ମନ ପ୍ରାଣ ବୁଦ୍ଧି, ଏ ଯହିଁ ନ ପାରନ୍ତି ଭେଦି। ଇନ୍ଦ୍ରିୟ ଗଣେ ଯେ ଅଦୃଶ୍ୟ, ଉନିଦ୍ର ଭାବେ ଅବିନାଶ। ଛାୟା ତପେ ଯେ ନ ମିଶେ, ଅକ୍ଷୟ ଶୂନ୍ୟେ ପରକାଶେ। ତ୍ରିଯୁଗ ରୂପ ଯେ ବୋଲାଇ,
ଆମ୍ଭେ ଶରଣ ଗଲୁ ତହିଁ ଏ ଜୀବ ଚକ୍ର ରୂପ ଧରେ ମାୟାରେ ମଣ୍ଡଳେ ସଞ୍ଚରେ ତ୍ରିଗୁଣ ତ୍ରିନାଭି ତାହାର ସେ ଚକ୍ରେ ପଞ୍ଚଦଶ ଅର ଦଶ ଇନ୍ଦ୍ରିୟ ପଞ୍ଚ ପ୍ରାଣ ଅଷ୍ଟ ପ୍ରକୃତି ନୈମି ଜାଣ ସେ ଚକ୍ର ଅକ୍ଷ ଆତ୍ମା ରୂପୀ ଯେ ଆଦି ଅନ୍ତ ମଧ୍ୟେ ବ୍ୟାପୀ ସେ ସତ୍ୟ ରୂପ ସ୍ୱଚରଣେ ଆମ୍ଭେ ଯେ ପଶିଲୁ ଶରଣେ ଯାହାର ଜ୍ୟୋତି ପରକାଶ ନିର୍ମଳ କରେ ଦଶ ଦିଶ ଯୋଗିଏ ଯୋଗ ମାର୍ଗେ ଥାଇ କାଳ ହରନ୍ତି ଯାରେ ଧ୍ୟାଇ କେହି ଯାହାର ମାୟା ଭ୍ରମ ତରଣେ ନ ହୁଅନ୍ତି କ୍ଷମ ଜାମାୟା ଜଗତେ ସଞ୍ଚରେ ଅନନ୍ତ ନାନା ଶକ୍ତି ଧରେ ନିର୍ଜିତ ମାୟା ମାୟା ଗୁଣ ପରମ ପୁରୁଷ ପୁରାଣ ଜନ୍ତୁଙ୍କ ଦେହେ ସମରୂପୀ ତେଜେ ସଞ୍ଚରେ ସର୍ବବ୍ୟାପୀ ତାର ଚରଣେ ନମସ୍କାର ଯେ ପ୍ରଭୁ ପରମ ଈଶ୍ୱର ଯେ ଦେବଗଣ ବ୍ରହ୍ମାଦି ସେ କ୍ରୀଡ଼ା ଅର୍ଥରେ ସମ୍ପାଦି ସତ ସଂଯୋଗ ସୃଷ୍ଟି କରି ତହିଁ ଯେ ସୂକ୍ଷ୍ମ ରୂପ ଧରି ଦିଶଇ ଅନ୍ତର ବାହିର୍ଯେ ପ୍ରଦୀପ ଯେନେ ଗୃହ ମାଝେ ଯାହାର ସୂକ୍ଷ୍ମ ଗତି ଆମ୍ଭେ ଜାଣି ନ ପାରୁ ଜ୍ଞାନ ଦମ୍ଭେ ସଂସାର ମଧ୍ୟେ ଛନ୍ତି ଯେତେ ସେ ଅବା ଜାଣିବେ କେମନ୍ତେ ଏ ମହି ଯାର ବେନିପାଦ ସୁକୃତ ପ୍ରାଣୀ ଚତୁର୍ବିଧ ଯେ କର୍ମ ଗହଳେ ସଞ୍ଚରି ଶରୀର ବହେ ନର ହରି ମହାପୁରୁଷ ଆତ୍ମତନ୍ତ୍ର ମହାବିଭୂତି ବ୍ରହ୍ମ ତତ୍ତ୍ୱ ପ୍ରସନ୍ନ ହେଉ ସେ ଆମ୍ଭଙ୍କୁ ଶରଣ ପଶିଲୁ ତାହାଙ୍କୁ ଜଳ ଯାହାର ବୀର୍ଯ୍ୟ ହୋଇ ସ୍ୱଭାବେ ତାର ତେଜ ବହି ଅଖିଳ ଲୋକ ଲୋକ ପାଳେ ତିନି ଭୁବନ ଯାର ବଳେ ଭୂତ ସଞ୍ଚଇ ଜୀବ ରୂପେ ସେ ହ୍ରାସ ବୃଦ୍ଧି ଅନୁରୂପେ ମହାବିଭୂତି ବ୍ରହ୍ମ ଯେହୁ ଆମ୍ଭ ବିଷଏ ଦୟା ବହୁ ସୋମ ଯାହାର ମନ ହୋଏ ଦେବଙ୍କ ଅନ୍ନ ଆୟୁ ବହେ ସ୍ଥାବରଙ୍କର ଯେ ଈଶ୍ୱର ପ୍ରଜାଙ୍କ ରକ୍ଷା ବୃଦ୍ଧି କର ମହାବିଭୂତି ବ୍ରହ୍ମ ରୂପ ସେ ହରି ହରୁ ଆମ୍ଭ ତାପ ଯାହାର ମୁଖ ଅଗ୍ନି ଜାତ ତେଜେ ପ୍ରତାପର ଜଗତ କ୍ରିୟାକାଣ୍ଡ ନିମିତ୍ତେ ଜନ୍ମ ସେ ସର୍ବସାଧ୍ୟ ସିଦ୍ଧ କର୍ମ ଅନ୍ତ ସମୁଦ୍ରେ ଅଗ୍ନି ବହି ଆହାର ରୂପେ ଯେ ଭୁଞ୍ଜଇ ଯାହାର ଚକ୍ଷୁ ମାର ତଣ୍ଡ ତେଜେ ପ୍ରକାଶଇ ବ୍ରହ୍ମାଣ୍ଡ ସେ ଦେବ ପାଳ ତ୍ରୟୀମୟ ବ୍ରହ୍ମର ସ୍ଥାନ ଶୁଦ୍ଧ ଦେହ ମୁକ୍ତିର ଦ୍ୱାର ସେ ବୋଲାଇ ଅମୃତ ମୃତ୍ୟୁ ରୂପ ହୋଇ ଚରାଚରଙ୍କ ଦେହ ପ୍ରାଣ ଯେ କରେ ପ୍ରାଣୀ ପରିତ୍ରାଣ ପ୍ରକାଶେ ସହଜ ବଳେ ଯାର ବିହାର ଏ ଶୟଳେ
जार श्रवण दोष दिश हृदय प्रकाशे आकाश जार नाभि अंतरिक्ष मस्तक स्वर्ग जा प्रत्यक्ष प्राण इंद्रिय आत्मा हेतु जार प्रसन्ने ज्ञान तत्तु त्रिदश देवंकर नाथ इंद्र जाहार बणु जात जहा प्रसाद देवे हंती क्रोधरु होए पशुपति बुद्धिरो ब्रह्मा जात होए लोके प्रकाश जार देहे इंद्रिय छिद्र जात छंदे मेढु प्रजापति आनंदे कमला तार बक्षस्थल छाया संभवे पितृकूल धर्म उदित स्तन जुगे अधर्म जार पृष्ठ भागे स्वर्ग जासिरु उत्पन्न बिहारु अपसरा गण जे महाविभूति शरण आंभंकु करु परित्राण विप्रजाहार मुखु जात ब्रह्मा निर्माण गुह्य तत्व क्षत्रिय भुजु जन्म बल उरु संभूत वैश्य कूल शूद्र चरण तपति जे ब्रह्म परम विभूति उपर ओष्ठु प्रीति जात अधरु लोभ जे संभूत कांति जाहार नासिकारु संभव हुओ स्पर्शरु स्पर्शे कामर संभव जम जाहार भुरु जुग काल संभव पक्ष्म देशे कराल दिशे बेनि पासे द्रव्य वयस कर्म गुण जामाया प्रकाश लक्षण जे उपशांति शक्ति बहे आंभे जे नमुतार पाए स्वराज्य लाभे जे पूरित मायार चित गुणे स्थित से हरि देखाऊ शरीर जे नहे करणे गोचर जामुख देखिबार अर्थे शरण गलु पाद गते बोलई दास जगन्नाथ भाषा प्रबंधे भागवत सुजने कर एणे भाव जे नामे संसार तरिब कଳି कल्मष नाश पाई ए बिनु आन गति नाही। इति श्रीमद्भागवते महापुराणे पारमहंस्यां संहितायां अष्टमस्कन्धे ब्रह्मस्तुतिर्नाम पंचमध्याय। षष्ठ अध्याय। षष्ठे देवंक स्तुति शुणी विजय प्रभु चक्रपाणी तांको आदेशे देवासुरे अमृत पाई जत्न कले। श्री शुकवाच हेमंते देव स्तुति शुणी शून्य प्रकाश चक्रपाणी सहस्र सूर्य तेज देखी देवे बुझिले भये आखि दिगन पारंती बिचारी केमंते देखिबे श्रीहरि रहिले अंधकाराच्छन्ने चाहि न पारंती गगने मध्ये जे ब्रह्मा रुद्र थिले टेकी अंतरिक्षे चाहिले देखिले विष्णुर प्रकाश शरीरे पूरी आकाश नील महेंद्र प्राय दिशे
ଅରୁଣ ଲୋଚନ ପ୍ରକାଶେ ବିକଚ ପୁଣ୍ଡରିକ ପ୍ରାଏ କନେ କୁଣ୍ଡଳ ବେନିଶୋହେ ତପ୍ତ କାଞ୍ଚନ ପ୍ରାଏ ବର୍ଣ୍ଣ ପୀତବସନ ପରିଧାନ ପ୍ରସନ୍ନ ଚାରୁ ସର୍ବଙ୍ଗେ ଶ୍ରୀମୁଖ ସୁନ୍ଦର ଭ୍ରୁଭଙ୍ଗେ ଅମୂଲ୍ୟ ମୁକୁଟ ଲଲାଟେ କାଞ୍ଚନ ଭୂଷଣ ପ୍ରକଟେ ଆଜାନ ଲମ୍ବ ଚାରି ଭୁଜେ କେଉର କଙ୍କଣ ବିରାଜେ କାଞ୍ଚି କଳାପ ବଳୟରେ ଶୋଭିତ ହାର ନୂପୁରରେ କୌସ୍ତୁଭମଣି କଣ୍ଠେ ସହେ ତେଜ ପ୍ରକାଶେ ଜନମୋହେ କମଳା ବନ ମାଳ ରଙ୍ଗେ ହୃଦେଶ ହୋଇ ଅନୁରାଗେ ଏମନ୍ତ ରୂପ ଶୂନ୍ୟ ଚିନ୍ତି ଶିବ ସହିତେ ବେଦପତି ଧ୍ୟାନେ ଗୋବିନ୍ଦ ପାଦେ ପଡ଼ି ସ୍ତୁତି କରନ୍ତି କର ଯୋଡ଼ି ବ୍ରହ୍ମବାଚ ଅଜନିର୍ମଳ ଯେ ସ୍ୱଭାବେ ସୃଷ୍ଟି ପାଳନ ସ୍ଥିତି ଲାଭେ ଅଗୁଣେ ବିଶ୍ରାମ ତୁମ୍ଭର ମହିମା ଅମୃତ ସାଗର ଅଣୁ ଅଣୁ ଭାବ ହୋଇ ସୋମାୟା ସୁଖେ ଯେ ଭଜଇ ମହାନୁଭବ ଏ ଜଗତେ ମହାପୁରୁଷ ନମସ୍ତୁତେ ତୁ ନାଥ ସଂସାର ଧାରଣ ଏଣୁ ଅଶେଷ ମୁନିଗଣ ଆଗମ ନିଗମେ ସମ୍ପାଦି ବିଚାରି ମନ୍ତ୍ର ଯୋଗ ବିଧି ବେଦ ବିହିତେ ରବି ତଳେ ମନ ପବନ ସୁନିଶ୍ଚଳେ ତୋହର ରୂପ ଧ୍ୟାନ କରି ମାୟା ଗହନୁ ଜାନ୍ତି ତରି ତୋ ନାଥ ଆଦି ମଧ୍ୟନ୍ତେ ଯେବା କରାଉ ଆତ୍ମତନ୍ତ୍ରେ ଜଗତେ ଆଦି ମଧ୍ୟ ତୁହି ମୃତ୍ତିକା ଘଟ ପ୍ରାୟ ହୋଇ ତୋ ରୂପ ବିଶ୍ୱେ ପ୍ରକାଶଇ ସେ ରୂପ କେ ପାରିବ କହି ଆତ୍ମାଶ୍ରୟେ ମାୟା କରି ତୁ ଏ ସଂସାର ରୂପ ଧରି ସଂସାରେ ପଶୁ ଆତ୍ମା ରୂପେ ସୁଖେ ବିହରୁ କଳ୍ପେ କଳ୍ପେ ନିର୍ମଳ ଚେତା ମୁନି ଜନେ ତୋତେ ଦେଖନ୍ତି ଶୁଦ୍ଧ ମନେ ଯଥା ଅନଳ କାଷ୍ଠେ ଥାଏ ଯେହ୍ନେ ଅମୃତ ଗୁରୁ ଦେହେ ଧରଣୀ ଦେହେ ଅନ୍ନ ଯେହ୍ନେ ସଂଯୋଗେ କୃଷି କର ଶଣେ ମନୁଷ୍ୟ ନାନା ଯୋଗ ବଳେ ଲୋଭଇ ତୋ ପାଦ କମଳେ ନମୀଣ ତୋ ଚରଣ ତଳେ ଭବସାଗରୁ ତୋରେ ଭଲେ ସର୍ବେ ନମନ୍ତି ତୋ ଚରଣେ ତୁ ଥାଉ ସଂସାର ଧାରଣେ ବାଞ୍ଛିତ ଅର୍ଥ ଫଳ ପାନ୍ତି ନାନା ପ୍ରକାରେ ତୋତେ ଚିନ୍ତି ତୋ ରୂପ ଆତ୍ମା ଗତେ ଦେଖି ସଂସାର ତେଜି ହନ୍ତି ସୁଖୀ ଯେସନେ ଗଜ ଦାବା ନଳେ ପ୍ରବେଶ କରି ଗଙ୍ଗା ଜଳେ ଆମ୍ଭେ ସକଳ ଲୋକ ପାଳେ ଶରଣ ତୋ ପାଦ କମଳେ ଏ ଦେହ ଅନ୍ତର ବାହାରେ ତତହୁଁ କେବା ଅଛି ପରେ ଏ ଦେବ ଗଣେ ମୋର ତୁଲେ
ଦକ୍ଷାଦି ପ୍ରଜାପତି ମେଳେ। ତୋନୁଗ୍ରହେ ବହୁ ଅଙ୍ଗ ଅନଳୁ ଯେଶ ନିଷ୍ଫୁଲିଙ୍ଗ। କିବା କହିବୁ ତୋ ଗ୍ରତେ ଆମ୍ଭଙ୍କୁ ରଖ ଏ ଜଗତେ। ଶ୍ରୀ ଶୁକବାଚ ଏମନ୍ତେ ବ୍ରହ୍ମା ବାକ୍ୟ ଶୁଣି ସଂସାର ହିତ ମନେ ଗୁଣି। ପରମ ସୁଖେ ତନୁ ପୁରୀ ଧାତାଙ୍କୁ ଅନୁଗ୍ରହ କରି। ଜଳଧି ମନ୍ଥନ ପ୍ରସଙ୍ଗେ ଆତ୍ମା ପ୍ରକାଶ ଅନୁରାଗେ। ପ୍ରସନ୍ନ ଚିତ୍ତେ ଭାବଗ୍ରାହୀ କହନ୍ତି ବ୍ରହ୍ମା ମୁଖ ଚାହିଁ। ଶ୍ରୀ ଭଗବାନ ବାଚ ଶୁଣ ହୋ ବ୍ରହ୍ମା ଶମ୍ଭୁ ଦେବେ ଯେବା କରିବି ତୁମ୍ଭ ଲାଭେ। ତୁମ୍ଭର ଶ୍ରେୟ ଯେଉଁ ମତେ କହିବା ଶୁଣ ଏକ ଚିତ୍ତେ। ଅସୁରଙ୍କର ସଙ୍ଗେ ଯାଇ ବସ ବିଶ୍ୱାସ ଭାବ ହୋଇ। ନାନା ପ୍ରକାରେ ସନ୍ଧି କର ପ୍ରଲୋଭେ ତାଙ୍କ ଚିତ୍ତହର। ଯାବତ ସିଦ୍ଧ ନୁହେଁ କାର୍ଯ୍ୟ ତାବତ ମିତ୍ର ଭାବେ ଭଜ। ଆପଣା କାର୍ଯ୍ୟ ସିଦ୍ଧ ଅର୍ଥେ ଶତ୍ରୁଙ୍କୁ ଭଜନ୍ତି ଜଗତେ। କାର୍ଯ୍ୟ ସରିଲେ ନିଜ ଭାବେ ସର୍ବେ ରହିବ ଆତ୍ମଲାଭେ। ଅହିମୂଷିକ କରି ସନ୍ଧି ଯେମନ୍ତେ ଆତ୍ମ କାର୍ଯ୍ୟ ସାଧି। ଅମୃତ ଅର୍ଥେ ଯତ୍ନ କର ଜାପାନେ ହୋଇବ ମୋର। ଶୁଣ କହିବା ଉପଦେଶ ବେଗେ ଗହନ ବନେ ପଶ। ଅମ୍ଳ ଔଷଧି ଗୁଳ୍ମ ଯେତେ ବନସ୍ତୁ ଆଣ ଅପ୍ରମିତେ। ପାଷାଣେ ଛେଚି ବାହୁ ବଳେ ନିକ୍ଷେପ କ୍ଷୀର ସିନ୍ଧୁ ଜଳେ। ସେ ଅମ୍ଳ ଗୁଣେ ବସୁ ଦଧି ଯେଣେ ଲଭିବ ସର୍ବସିଦ୍ଧି। ଏ ଯେ ମନ୍ଦର ମହିଧର ମନ୍ଥନ ଦଣ୍ଡ ଏହା କର। ବାସୁକୀ ନାଗ ରଜ୍ଜୁ କରି ମନ୍ଥିବ ଦେବାସୁରେ ଧରି। ମୋହର ବୋଲେ ମହାଜଳେ ମନ୍ଥନ କର ଜାନିଶ୍ଚଳେ। ତୁମ୍ଭେ ସେ ଅମୃତ ଖାଇବ ନିରାଶ ହୋଇବେ ଦାନବ। ଇନ୍ଦ୍ର ଲଭିବ ସର୍ବସିଦ୍ଧି ସର୍ବସମ୍ପାଦିବ ଜଳଧି। ଶାନ୍ତି ବଚନେ କାର୍ଯ୍ୟ ପାଇ ଆଗମ ଶାସ୍ତ୍ରେ ଏହା କହି। ପ୍ରଥମେ ବାସୁକୀ ବଦନେ ଗରଳ ଛାଡ଼ିବ ବହନେ। ତହିଁକି ନ କରିବ ଭୟ ମୁଁ ପୁଣ କରିବି ଉପାୟ। ମନ୍ଥନେ ଲଭି ବସ୍ତୁ ଯେତେ ଲୋଭ ନ କରିବ ଯୁକତେ। ଶ୍ରୀ ଶୁକବାଚ ଏମନ୍ତ ଦେବ ଗଣେ କହି ତକ୍ଷଣେ ଗରୁଡ଼ ଆରୋହି। ନିଜ ଭୁବନେ ହରିଗଲେ ଭକତ ପାରିଷଦ ତୁଲେ। ରୁଦ୍ର ବ୍ରହ୍ମାଦି ଦେବଗଣେ ନମିଲେ ବିଷ୍ଣୁର ଚରଣେ। ସକଳେ ହୋଇ ଏକଚିତ୍ତ ବଳି ଭୁବନେ ଉପଗତ। ଦ୍ୱାରେ ଅସୁର ଯେତେ ଥିଲେ ଦେବଗଣଙ୍କୁ ନିରୋଧିଲେ। ଦେବ ନିଷେଧ କଥା ଶୁଣି
ଅସୁରଙ୍କର ଚୂଡ଼ାମଣି। ସନ୍ଧି ବିଗ୍ରହ ସେ ଜାଣଇ ବୋଲଇ ନିଜ ଗଣରାଇ। ଦେବଙ୍କୁ ଛାଡ଼ ତୁମ୍ଭେ ଦ୍ୱାର କିସ ବା କରିବେ ବିଚାର। ଏମନ୍ତେ ବଳି ଆଜ୍ଞା ପାଇ ଦ୍ୱାର ଛାଡ଼ିଲେ ଭାବ ବହି। ବଳି ନିକଟେ ଦେବେ ଯାଇ ଜୟ ଶବଦ ଉଚ୍ଚେ ଗାଇ। ବଳିକି ଦେଖିଲେ ଆସନେ ବେଷ୍ଟିତ ଅସୁର ଗହଣେ। ସର୍ବସମ୍ପଦ ଯାର ପୁରେ କିବା ଉପମା ଦେବା ତାରେ। ନିଜ ଶରୀର ତେଜ ପୁଞ୍ଜେ ଦିଗପାଳଙ୍କ ତେଜ ଗଞ୍ଜେ। ଇନ୍ଦ୍ର ଯେ ବଳି ମୁଖ ଚାହିଁ ବିଶ୍ୱାସ ବଚନ ବୋଲଇ। ଶୁଣ ରାଜନ କହୁଁ ତୋତେ ଏ ତିନି ଲୋକ ଶୁଭର୍ଥେ। ଦୁର୍ବାସା ସାପ ମହାଘୋର ନାସିଲା ସମ୍ପଦ ମୋହର। ସୋମ ସବିତା ତେଜ ଗଲା ସ୍ୱାହା ଶୋଧାହୀନ ଚଳିଲା। କମ୍ପଇ ଏ ତିନି ଭୁବନ ସର୍ବେ ହୋଇଲେ ଦୁଃଖେ ଛନ୍ନ। ଏଣୁ ବିଷ୍ଣୁ ଭୁବନେ ଯାଇ କହିଲୁ ବ୍ରହ୍ମା ରୁଦ୍ର ଲଇ। ପୁରୁଷୋତ୍ତମଙ୍କ ବଚନ ରାଜନ ତୋଷ ମନେ ଶୁଣ। ବୋଇଲେ କ୍ଷୀର ଜଳଧି ଅମ୍ଳ ସଂଯୋଗେ କର ଦଧି। ମନ୍ଦରଗିରି କି ଆଣିବ ସମୁଦ୍ର ମଧ୍ୟରେ ସ୍ଥାପିବ। ବାସୁକି ନାଗ ରଜ୍ଜୁ କରି ଦେବଦାନବେ ତାହା ଧରି। ଯତନେ କରିବ ମନ୍ଥନ ସୁଧା କରିବ ସୁଖେ ପାନ। ଯେତେ ଉପୁଜିବ ମନ୍ଥନେ ସକଳେ ମିଳିତ ସମନେ। ସମାନ ଭାଗେ ଭୋଗ କର ସନ୍ତୋଷ ମନେ ଦେବାସୁର। ସଂସାର ହେଉ ଏଣେ ରକ୍ଷା ଏମନ୍ତ ବିଷ୍ଣୁ ଦେଲେ ଦୀକ୍ଷା। ଏଣୁ ତୁମ୍ଭର ସଙ୍ଗେ ଆମ୍ଭେ ମିଳିଲୁ ମନ୍ଥନ ଆରମ୍ଭେ। ତୁମ୍ଭ ଆମ୍ଭର ଏକ ଗତି ଯାହା ବୋଇଲେ ଶ୍ରୀପତି। ଏମନ୍ତ ଇନ୍ଦ୍ର ମୁଖ ଶୁଣି ଅସୁର ମନେ ମନେ ଗୁଣି। ବୋଇଲେ ଶୋଭ କଥା ଏହି ବିଷ୍ଣୁ ମାୟାରେ ମନ ମୋହି। ବଳି ସଙ୍ଗତେ ଉଠି ସର୍ବେ ସମ୍ମତି କଲେ ପ୍ରିୟ ଭାବେ। ସମ୍ବରାରିଷ୍ଟ ନେମି ତୁଲେ ଯେତେ ଦାନବ ବୀର ଥିଲେ। ବିଷ୍ଣୁ ମୋହନ ମାୟା ମତେ ହରଷ ଅସୁରଙ୍କ ଚିତ୍ତେ। ଦେବଦାନବ ପ୍ରୀତି ମନେ ମିଳିଲେ ଗିରି ସନ୍ନିଧାନେ। ନାନା ତୀକ୍ଷଣ ଶସ୍ତ୍ର ଧରି ଉପାଡ଼ି ଘୋର ନାଦ କରି। ଇନ୍ଦ୍ରର ତୁଲେ ଦେବ ଯେତେ ଅସୁରେ ବଳିର ସಮೇତେ। ସମସ୍ତେ ମୁଣ୍ଡେ ଗିରି କଲେ ବଳେ କେତେ ହେଁ ଦୂର ନେଲେ। କାହୁଁ ବହିବେ ଗିରିବର ଯେ ଗିରିବରଙ୍କ ଶେଖର। ପଥେ ବହନ୍ତେ ଗରୁତରେ ପଡ଼ିଲା ତାହାଙ୍କ ଉପରେ।
ଚୂର୍ଣ୍ଣ ହୋଇଲେ ମହାଭାରେ, ସକଳେ ପଡ଼ିଲେ ଭୂମିରେ। ଶିର ଚରଣ ବାହୁ ଚୁରି, ପଥେ ପଡ଼ିଲା ମହାଗିରି। ଦେବଙ୍କୁ ଦେଖି ଭଗବାନ, ତକ୍ଷଣେ ଗରୁଡ଼ ଆସନ। ପଥେ ମିଳିଲେ ତାଙ୍କ ପାଶେ, ଦେବଙ୍କ ଭକତି ବିଶ୍ୱାସେ। କରେ ମନ୍ଦର ଗିରି କଲେ, ଦେବ ଅସୁରଙ୍କୁ ଚାହିଁଲେ। ଅମୃତ ନୟନେ ଅନାଇ, ଜୀବନ ଦେଲେ ଭାବଗ୍ରାହୀ। ଲାଗନ୍ତେ ଗୋବିନ୍ଦର କର, ତକ୍ଷଣେ ପାଇଲେ ଶରୀର। ଗୋବିନ୍ଦ ଏକ ହସ୍ତେ ଗିରି, ଲୀଳାଏ ନିଜ କରେ ଧରି। ଗରୁଡ଼େ ଥୋଇ ଶୂନ୍ୟ ପଥେ, ଦେବ ଦାନବ ବଳ ସାଥେ। କ୍ଷୀର ଜଳଧି ତଟେ ମିଳି, ଦେବ ଅସୁର ବନମାଳି। ଗରୁଡ଼ କନ୍ଧୁ ଗିରିବର, କୋଳେ ନିବେଶି ଚକ୍ରଧର। ଗରୁଡ଼ ଗଲା ନିଜପୁର, ଶୁଣ ପରୀକ୍ଷ ନୃପବର। ଦେବ ଅସୁରଙ୍କର ଭାବ, ଯହୁଁ ଅମୃତ ଉଦ୍ଭବ। ସୁଜନେଣେ ଚିତ୍ତ କର, ମାୟା ସଙ୍କଟରୁ ନିସ୍ତର। ବୋଲଇ ଦାସ ଜଗନ୍ନାଥ, ଅଷ୍ଟମ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଅଷ୍ଟମ ସ୍କନ୍ଧେ ଅମୃତମନ୍ଥନେ ମନ୍ଦରାଚଳାନୟନಂ ନାମ ଷଷ୍ଠୋଧ୍ୟାୟ। ସପ୍ତମ ଅଧ୍ୟାୟ। ମନ୍ଥନ ଜାତ ବିଷଟରେ, ଅଖିଳ ଲୋକ ସ୍ତୁତି କଲେ। ତା ଶୁଣି ରୁଦ୍ର ବିଷ ପାନ, କରିଲେ ସପ୍ତମେ ବର୍ଣ୍ଣନ। ଶ୍ରୀ ଶୁକବାଚ ବ୍ୟାସନନ୍ଦନ ଅନୁରାଗେ, କହନ୍ତି ପରୀକ୍ଷିତ ଆଗେ। ଦେବଦାନବେ କମେଳେ, ପ୍ରବେଶ ହୋଇଲେ ପାତାଳେ। ବାସୁକୀ ନିକଟେ ମିଳିଲେ, ସମୁଦ୍ର ମନ୍ଥନେ ବରିଲେ। ଗୋବିନ୍ଦ ଆଜ୍ଞା ଶିରେ ଧରି, ଉଭୟ ରୂପ ଅଙ୍ଗୀକରି। ଧରଣୀ ଧରି ଏକ ରୂପେ, ମିଳିଲା କ୍ଷୀର ଦଶମୀପେ। ଦେହରେ ବେଷ୍ଟି ମହାଗିରି, ରହିଲା ବିଶ୍ୱରୂପ ଧରି। ଦେବେ ସକଳ ତ ସମନେ, ଆରମ୍ଭ ସମୁଦ୍ର ମନ୍ଥନେ। ବାସୁକୀ ଫଣାଗ ଧରି, ଦେବଙ୍କ ତୁଲେ ନର ହରି। ବୋଲନ୍ତି ଅସୁରଙ୍କୁ ଚାହିଁ, ତୁମ୍ଭେ ହୋ ପୁଛ ଧର ଯାଇ। ହରି ବଚନ ଶୁଣି କର୍ଣ୍ଣେ, ଅସୁରେ ଭାଳି ଅନ୍ୟ ଅନ୍ୟେ। ବୋଇଲେ ବିଷ୍ଣୁ ମୁଖ ଚାହିଁ, ଏକଥା ଉଚିତ ନୁହଁ। ସ୍ୱଭାବେ ସର୍ପର ଲାଙ୍ଗୁଳ, କେବେ ହେଁ ନୁହଁ ମଙ୍ଗଳ। ଆମ୍ଭେ ଦେବଙ୍କ ଅଗ୍ରେ ଜାତ, ପବିତ୍ର କଶ୍ୟପଙ୍କ ସୁତ। ଧର୍ମ ଧର୍ମ ଆମ୍ଭେ ଜାଣୁ, ଆଗମ ନିଗମ ପ୍ରମାଣୁ। ପ୍ରଖ୍ୟାତ ଜନକୁଳଶୀଳ, କେମନ୍ତେ ଧରିବୁ ଲାଙ୍ଗୁଳ। ଆମ୍ଭର ଏଣେ କାର୍ଯ୍ୟ ନାହିଁ, ଏମନ୍ତେ ଭଗ୍ନ ଚିତ୍ତେ ରହି। ସର୍ବସୁରେ କମେଳେ, ରହିଲେ କ୍ଷୀର ସିନ୍ଧୁ କୂଳେ। ବସିଲେ ଆରମ୍ଭ ଉପେକ୍ଷୀ, ପୁରୁଷୋତ୍ତମ ତାହା ଦେଖି।
ପୁଚ୍ଛ ଧଇଲେ ଶ୍ରୀରଙ୍ଗ ସର୍ବଦେବତା ଘେନି ସଙ୍ଗ ମନ୍ଦର ଧରି ବାହୁ ବଳେ ସ୍ଥାପିଲେ କ୍ଷୀର ସିନ୍ଧୁ ଜଳେ ସ୍ୱଭାବେ ଗଭୀର ଜଳଧି ଯୋଜନ ଅଷ୍ଟଲକ୍ଷ ଭେଦି ଗିରି ପଡ଼ିଲା ରସା ତଳେ ଖୋଜି ନ ପାଇଲେ ସକଳେ ତୀରେ ଉଠିଲେ ଦୁଃଖ ମନେ ବଦନ ଚାହିଁ ଅନ୍ୟା ଅନ୍ୟେ ନସିଲା ନିଜ ପୃଷୁକାର ହୃଦକେ ବହୁ ଅହଙ୍କାର ଦୈବ ବଳ ବଳିୟାର ନାଶଇ ଆରମ୍ଭ ସକଳ ଦେବଦାନବ ବିଷ୍ଣୁ ପାଶେ ରହି ଚାହାନ୍ତି ଦଶ ଦିଶେ ତାହାଙ୍କ ଦର୍ପ ଭଙ୍ଗ ଚାହିଁ ମହାମହିମ ଭାବଗ୍ରାହୀ ପାତାଳେ କୁର୍ମ ରୂପ ଧରି ପୃଷ୍ଠେ ବସାଇ ମହାଗିରି ଉଠିଲେ ଘେନି ଗିରିବର ତୀରେ ଦେଖନ୍ତି ଦେବାସୁର ଯେସନେ ସରୋବର ମଧ୍ୟେ ପଦ୍ମ ପ୍ରକାଶ ହୋଏ ଊର୍ଧ୍ୱେ ଗିରି ଯୋଜନ ଏକାଦଶ ଜଳେ ରହିଲା ଅବଶେଷ ଗୋବିନ୍ଦ ଯୋଗ ମାୟା କରି ତକ୍ଷଣେ ମାୟା ରୂପ ଧରି ଗିରିଆ ବୋରି ପୃଷ୍ଠ ଦେଶେ ମସ୍ତକ ଲାଗିଲା ଆକାଶେ ଦେଖି ସାନନ୍ଦ ଦେବାସୁର ବାସୁକି ଧରି ତେଜ ଭରେ ପର୍ବତେ ତିନି ଗୁଣ କରି ରହିଲେ ମନ୍ଥନ ଆବରି ଦେବ ଅସୁର ବେନି ଭାଗେ ବାସୁକି ଧରି ଅତି ବେଗେ ହୁଙ୍କାରେ କରନ୍ତି ମନ୍ଥନ ଶୁଣ ହୋ ପରୀକ୍ଷ ରାଜନ ପୃଷ୍ଠରେ ଗିରି ଘର ଶଣେ ଅନଳ ଉଠିଲା ବହନେ କଣ୍ଡୁଜେ କୁର୍ମ ପୃଷ୍ଠେ ଥିଲା ତକ୍ଷଣେ ଉଶ୍ୱାସ ହୋଇଲା କଣ୍ଡୁ ଘର୍ଷଣ ସୁଖ ବୁଝି ସେ କୁର୍ମ ବେନି ଚକ୍ଷୁ ବୁଝି ସୁଖେ ନିଦିତ ନାରାୟଣ କେଶ ହେ ଅଚଳ ଧାରଣ ପୁଣି ଗୋବିନ୍ଦ ଅନ୍ତରିକ୍ଷେ ମିଳିଲେ ଦେବଙ୍କ ପ୍ରତ୍ୟକ୍ଷେ ଦେବ ଅସୁର ଅଳ୍ପ ବଳ ଜାଣିଲେ ପ୍ରଭୁ ଆଦି ମୂଳ ତକ୍ଷଣେ ପ୍ରଭୁ ଭାବଗ୍ରାହୀ ଦେବଦାନବ ମଧ୍ୟେ ଯାଇ ପଶିଲେ ତାହାଙ୍କର ଚିତେ ବଳ ହୋଇଲା ଅପ୍ରମିତେ ବାସୁକି ଦେହେ ନର ହରି ପଶିଲେ ବଳ ରୂପ ଧରି ସହସ୍ର ଭୁଜେ ଶୂନ୍ୟ ପଥେ ଗିରିଆ ବୋରି ହୃଦଗତେ ରହିଲେ ପ୍ରଭୁ ନାରାୟଣ ଶୂନ୍ୟ ଦେଖନ୍ତି ଋଷିଗଣ ଗଗନେ ବିମାନ ଆରୋହୀ ସ୍ତୁତି କରନ୍ତି ବିଷ୍ଣୁ ଚାହିଁ ପୁଷ୍ପ ବରଷି ବେଦନାଦେ ମୁନିଏ ପରମ ଆନନ୍ଦେ ଦେଖନ୍ତି ଅଧ ଊର୍ଧ୍ୱେ ଚାହିଁ ହରି ହୁଆନ ନଦୀ ସଇ ପ୍ରହୃଷ୍ଟ ମନେ ସୁରାସୁରେ ଗିରି ଘୂରାନ୍ତି ଅତି ଖରେ ମହାପର୍ବତ ଘର ଶଣେ ଜଳେ ଯେ ଥିଲେ ଜନ୍ତୁ ଗଣେ ଜଳଧି ମଧ୍ୟେ କ୍ଷୋଭ ପାଇ ତୀରେ ରହିଲେ ସ୍ଥିର ହୋଇ ଏମନ୍ତେ ବାସୁକି ଶରୀରେ ଅତି ମନ୍ଥନ ଖେଦ ଭରେ ଗରଳ ଛାଡ଼େ ଅତି ଦୁଃଖେ ବରଷା ପ୍ରାୟ ସହସ୍ର ମୁଖେ ବାସୁକି ସହସ୍ର ବଦନେ ନିଶ୍ୱାସ ଛାଡ଼େ ଘନ ଘନେ ତାର ନିଶ୍ୱାସ ଦାବା ନଳ
ପୁରିଲା ଦିଗନ୍ତରାଳ ନିଶ୍ୱାସ ଅଗ୍ନି ଧୂମ ଲାଗି ଦେବଦାନବେ ଦୁଃଖ ଭାଗି ଚାଲି ନ ପାରନ୍ତି ମନ୍ଦର ତାହାଙ୍କୁ ଦେଖି ଦାମୋଦର ନିଶ୍ୱାସ ବାତେ ହତ ପ୍ରାଣ ତାହା ଜାଣିଲେ ନାରାୟଣ ତକ୍ଷଣେ ଶୂନ୍ୟ ମେଘମାଳ ଶୀତଳ ବରସନ୍ତି ଜଳ କ୍ଷୀର ସମୁଦ୍ରେ ଶୀତ ବାତ ଯେଣୁ ପେଶିଲେ ଜଗନ୍ନାଥ ବାସୁକୀ ଆଦି ଜଳ ଯିବେ ତାକୁ ତରିଲେ ଶୀତ ଭାବେ ଦେବଦାନବ ଦେହ ଗତେ ମାଳା କଙ୍କଣ ଥିଲା ଯେତେ ସକଳ ଧୂମେ ହତ ପ୍ରଭ ଅନାଇ ପ୍ରଭୁ ପଦ୍ମନାଭ ଜଳ ସିଞ୍ଚନେ ସୁସ୍ଥ କଲେ ବଳି ସମେତେ ଯେତେ ଥିଲେ ବିଷ ଉଠନ୍ତେ ମହି ଜଳେ ସେ ଜଳ ଜନ୍ତୁ ଥିଲେ ତଳେ ବିକଳେ ବୁଲି ଛଟପଟେ ପୁଣି ଗଭୀରେ ପୁଣି ତଟେ ସେ ବିଷ ବେଗବନ୍ତ ଜଳେ ଦିଗ ପୁରିଲା ଅନ୍ତରାଳେ ସମସ୍ତେ ଅଧ ଊର୍ଧ୍ୱ ମଧ୍ୟେ ଜନ୍ତୁଏ ପଳାନ୍ତି ବିଷାଦେ ଡାକନ୍ତି ଊର୍ଧ୍ୱ ମୁଖ କରି ରଖ ହେ ପ୍ରଭୁ ଶୂଳଧାରୀ ସହି ନ ପାରିବୁ କଷଣ ତୋ ପାଦେ ପଶିଲୁ ଶରଣ ହରସ ମିପେ ମୁନି ଗଣ ମିଳି କରନ୍ତି ପ୍ରଦକ୍ଷିଣ ଯେ ଦୁଃଖ ବନ ଧୂମକେତୁ ଅଶେଷ ଅପବର୍ଗ ହେତୁ ସନ୍ନିଧେ ବସଇ ପାର୍ବତୀ ଆସି ସକଳ ପ୍ରଜାପତି ବିକଳେ ମିଳି ଶିବ ପାଶେ ସ୍ତୁତି କରନ୍ତି ବିଷ ତ୍ରାସେ ପ୍ରଜାପତି ଉଚ ହେ ମହାଦେବ ସଦା ଶିବ କେ ଜାଣିପାରେ ତୋର ଭାବ ତୋ ଭୂତ ଭାବନ ଈଶ୍ୱର ଆମ୍ଭର ପ୍ରାଣ ରକ୍ଷା କର ଏ ବିଷ ସଂସାର ଦହିବ ଏଥୁ ଉଦ୍ଧର ସଦା ଶିବ ସର୍ବଜଗତ ବନ୍ଧ ମୋକ୍ଷ ଭୋନାଥ କରୁ ତୁ ପ୍ରତ୍ୟକ୍ଷ କୁଶଳ ଇଚ୍ଛା ଯାର ମନେ ସେ ତୋତେ ଚିନ୍ତେ ନିତ୍ୟ ଧ୍ୟାନେ ଜଗତ ଗୁରୁନାଥ ତୁହି ଯେ ତୋତେ ଶରଣ ପଶଇ ସ୍ୱଶକ୍ତି ତୋର ଗୁଣମୟୀ ଯେ ଭାବେ ସ୍ୱର୍ଗ ସ୍ଥିତି ହୋଇ ପ୍ରଳୟ କରୁନାଥ ତୁହି ତୁ ବ୍ରହ୍ମା ବିଷ୍ଣୁ ରୁଦ୍ର ଦେହି ତୁ ବ୍ରହ୍ମ ପରମ ଗୁପତ ସଦ ସଦ ଭାବ ମତ ପ୍ରକାଶ ନାନା ଶକ୍ତି ରୂପେ ତୁ ଆତ୍ମା ରୂପ ମୋହ କଳ୍ପେ ଜଗତ ଆଦି ଶବ୍ଦ ଯୋନି ତ୍ରାଣ ଇନ୍ଦ୍ରିୟ ଗୁଣ ଘେନି ତୁ କାଳ ଯଜ୍ଞ ସତ୍ୟରତ ତୁ ବ୍ରହ୍ମ ଛିଦ୍ର ତ୍ରିବୃତ ଅନଳ ତୁମ୍ଭର ବଦନ ଆଦିତ୍ୟ ଶଶାଙ୍କ ଲୋଚନ ସର୍ବଦେବଙ୍କ ଆତ୍ମା ତୁମ୍ଭେ ଅଶେଷ ଯଜ୍ଞର ଆରମ୍ଭେ ଏ ଭୂମି ତୋର ପାଦ ବେଣୀ ତୋ ବଳ ବହଇ ମେଦିନୀ କାଳ ତୋହର ନିଜ ଗତି ତୋର ବୃଷଣ ପ୍ରଜାପତି ଏ ଅଷ୍ଟ ଦିଗତ ଶ୍ରବଣ ତୋହର ରସନା ବରୁଣ ନଭ ତୋହର ନାଭିଦେଶ ନିଶ୍ୱାସ ବାତଣ ଚାଷ ପର୍ବତେ ତ ଅସ୍ତି ସମୂହ ବୃକ୍ଷ ଔଷଧି ତନୁରୁହ ଏ ସପ୍ତ ଛନ୍ଦ ସପ୍ତ ଧାତୁ
तो हृद धर्म स्थिति हेतु भोनाथ तो पंचवदन पंचोपनिषद वचन अष्ट उत्तर 300 मंत्र वर्ग जहु उदित तो परमात्म तत्व धाम एणु तो हर शिव नाम ज्योति स्वरूपे तोर वास तो प्रभु परम प्रकाश अधर्म तो शरीर छाया तोर आश्रित तोर माया तो तिनि नेत्र तिनि गुण जे गुणे संसार धारण जे छंदमय शास्त्र इच्छा जे भावे ऋषिंकर शिक्षा अखिल लोक पाल तु ही तो अंत केही न जानई बिरंची वैकुंठ धाम सुरेंद्र गणे नहे गम्य परम ज्योति तो आनंद केवे हे गुणे नहे भेद काम त्रिपुर घोर काल दक्षर यज्ञ ध्वंस कल जेवा अछंती भूत द्रोह जे अबा क्रोध लोभ मोह एहांको करू तु दहन तु नाथ आदि निरंजन सृष्टि को अंत काले धरी तृतीय नेत्र तो आवरी प्राणी की करू आत जात एणु तो नाही आदि अंत जे आत्मा राम ए जगते तो पाद चिंते अविरते जे बात तपस्या करी भजे तो रूप ध्यान भावे पूजे तोते आश्रय जे करंती ए घोर संसार तरंती आम्भे जे घोर विष भये शरण गलु तोर पाए ए घोर भयंकर त्राण भोनाथ रख आंभ प्राण श्री शुकवाच ताहांक दुख देखी हर कृपारे होइण कातर सुहृद सर्वभूते सेहि कहंती प्रिया मुख चाहि शिववाच ए विषते जे दश दिश केवे हे न दिशे प्रकाश एणु ब्रह्मांड निश्चय गला अकाले प्रलय होइला भय कंपई तिनि पुर आकाशे कंपे सुरेश्वर देख भवानी प्रजांकर दुख होइला भयंकर समुद्र मंथनुए जात एथु रखिबा मोचित जे करे दिन उपकार से धर्म ज्ञानींकर सार दुख जे परित्राण करे संकट प्राणी की उद्धरे ता जन्म धन्य ए संसारे जे रहे पर उपकारे साधु जनकर ए गति केवे हे धर्म न छाड़ती क्षण भंगुर ए शरीर सुदृढ़ पर उपकार श्री शुकवाच ए मंत शिवंक वचन अंबिका शुणी तो समन रुद्र चरण शिरे धरी मधुरे कहंती गौरी देवी वाच भोनाथ जगत ईश्वर देवंक बोल तुम्भे कर ए घोर विष कर ग्रास संसारे थिब तुम भजस धर्म करंती जेते प्राणी ताहांको तो चक्र पाणी श्री शुकवाच
एमन्ते गौरी बचने रुद्र उठिले तो समने क्षीराब्धि तटे विजे करी कर अंजलि विषे भरी उत्कट घोर महाविष एकाग्रास के कले ग्रास रखिले अशेष भुवन शुण हे परीक्ष राजन कंठ दिशिला नील प्रभा साधु जनकर ए शोभा साधु जनक मत एहि जे पर दुखे दुख सही करन्ति पर उपकार धन्य जीवन ताहांकर एमन्ते रुद्र कर्म देखी संसार जने हेले सुखी ब्रह्मा गोविंद देव मेले सर्वे शंकरे प्रशंसिले रुद्र पीबन्ते घोर विष कोळे जे थिला अवशेष वृश्चिक दंड शुक गण भक्षिले विष शेष कण बोलई विप्र जगन्नाथ विष भक्षिले उमाकांत ए क्षीर सागर मंथन शुणी पवित्र हो जन सुसाधु जनकर हिते अष्टम स्कंध भागवते भाषा प्रबंधे गीत नादे शुण सुजने अप्रमादे। इति श्रीमद्भागवते महापुराणे परमहंस्यां संहितायां अष्टमस्कन्धे समुद्रमन्थने रुद्रविषभक्षणं नाम सप्तमोऽध्यायः।